Last 2 weeks, respected DGP Odisha sir, our IG sir instruction हिसाବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହଉଥିଲା ଆମେ ଗୋଟେ ଗାଡି ଆପ୍ରିହେଣ୍ଡ କରିଥିଲେ ଆଉ ଓଡିଶା पुलिस ଗୋଟେ AI ବେସ୍ଡ ଫେସିଆଲ ରେକଗ୍ନିସନ ସିଷ୍ଟମର ଆପ ତୈୟାର କରିଛନ୍ତି। ତ ସେ ଆପରେ ଯେତେବେଳେ वन ऑफ द ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ ସେ AI ସିଷ୍ଟମ ତାଙ୍କ ପାଷ୍ଟ ତାଙ୍କର କ୍ରାଇମ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡି ଚେକ୍ କରିଛନ୍ତି ଗାଡି ଭିତରରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। On further interrogation ଜଣା ପଡିଲା these people were involved in many snatching and gold related property offense cases। ତାଙ୍କ କ୍ୟାଶ କେଉଁଠୁ ଆଣିଛନ୍ତି ସେ ଇଣ୍ଟରୋଗେସନରେ ଜଣା ପଡିଛି ଯେ ସେମାନେ ଗୋଲ୍ଡ ଗୋଟେ ରାତାନାର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ 3 ଲୋକକୁ ଲିଡ୍ କଲା જેମାନେ સ્ટોલન પ્રોપર્ટીର રિસીવર ଥିଲେ। ଟୋଟାଲ ଆମ ପାଖରେ 6ଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି ସେ ଭିତରୁ ଗୋଟେ ଲୋକ ଅଗେନ୍ଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନ୍ଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ କ୍ରିମିନାଲ ଆଣ୍ଟିସିପେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ ଆଉ ଯେ ବି ଅପଡେଟ୍ ହବ ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି କେମିତି କରିକି ଏଠି ଯେକୌଣସି ବି ଟାଇପର କ୍ରାଇମ ହେଇଛନ୍ତି ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ